ରାଜ୍ୟରେ ଦିନକୁ ଦିନ ହାତୀଙ୍କ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। କେତେବେଳେ ଶିକାରୀଙ୍କ ଗୁଳିରେ ହାତୀର ପ୍ରାଣ ଯାଉଛି ତ କେତେବେଳେ ବିଦ୍ୟୁତ ତାର ଆଘାତରେ ଆସି ନିରୀହ ପ୍ରାଣୀର ଜୀବନ ଯାଉଛି। ଢେଙ୍କାନାଳରେ ମଧ୍ୟ ହାତୀ ମୃତ୍ୟୁ ସଂଖ୍ୟା କିଛି କମ୍ ନାହିଁ। ଆଜି ବି ଢେଙ୍କାନାଳରେ ହାତୀ ମୃତ୍ୟୁ ରୋକିବାକୁ ବିଫଳ ହୋଇଛି ଢେଙ୍କାନାଳ ବନ ବିଭାଗ। ଢେଙ୍କାନାଳରେ ଥମୁନି ହାତୀ ମୃତ୍ୟୁ, ହାତୀ ମୃତ୍ୟୁ ଉପରେ ଲାଗୁନି ରୋକ, ଜିଲ୍ଲାରେ ବିପଦରେ ଗଜରାଜ। ହାତୀ ମୃତ୍ୟୁ ରୋକିବାରେ ବିଫଳ ଢେଙ୍କାନାଳ ବନଖଣ୍ଡ, କାମରେ ଆସୁନି ହାତୀ ସୁରକ୍ଷା ଐରାବତ ବସ୍, କେତେବେଳେ ଶିକାରୀଙ୍କ ଗୁଳି ତ ଆଉ କେତେବେଳେ ଶିକାରୀଙ୍କ ଦ୍ୱାରା ବିଛା ଯାଇଥିବା ବିଦ୍ୟୁତ ତାର, ଆଉ କେତେବେଳେ ଟ୍ରେନ୍ ଲାଇନ୍ରେ କଟି ଚାଲିଯାଉଛି ଗଜରାଜଙ୍କ ଜୀବନ। ଗତ 3 ବର୍ଷରେ ଗଲାଣି 38 ହାତୀଙ୍କ ଜୀବନ। ଅନ୍ୟ ଜିଲ୍ଲା ତୁଳନାରେ ଢେଙ୍କାନାଳରେ ହାତୀଙ୍କ ସଂଖ୍ୟା ଢେର ଅଧିକ ରହିଛି। 2019-20, 20, 21 ପାଞ୍ଚ, 21-22 13, 22-23 ଜୁଲାଇ ସୁଦ୍ଧା 5 ହାତୀଙ୍କର ଜୀବନ ଯାଇଛି। ସେଥିମଧ୍ୟରୁ ବିଦ୍ୟୁତ ସଂସ୍ପର୍ଶରେ ଆସି 9 ହାତୀଙ୍କ ଜୀବନ ଯାଇଥିବା ବେଳେ 12 ବିଭିନ୍ନ ରୋଗ କାରଣରୁ ମରିଛନ୍ତି। ଅବଶିଷ୍ଟ ହାତୀଙ୍କର ଦୁର୍ଘଟଣା ଓ ଅନ୍ୟାନ୍ୟ କାରଣରୁ ମୃତ୍ୟୁ ଘଟିଛି। ହିନ୍ଦୁଳ ରେଞ୍ଜରେ ଗତ 2 ବର୍ଷ ଭିତରେ ସର୍ବାଧିକ ହାତୀଙ୍କର ମୃତ୍ୟୁ ଘଟିଛି, ଯାହାକୁ ନେଇ ପଶୁପ୍ରେମୀ ଓ ସାଧାରଣ ଲୋକଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ତାକୁ କେମିତି ରୋକାଯାଇପାରିବ, କେମିତି ସେଇ ଯେଉଁ ରହିଛି ହ୍ୟୁମାନ୍ ଆଉ ଏଲିଫାଣ୍ଟ କନଫ୍ଲିକ୍ଟଟି କେମିତି ବନ୍ଦ କରାଯାଇପାରିବ, ସେ ନେଇକିନା ବନ ବିଭାଗ କିଛି ନା କିଛି ପଦକ୍ଷେପ ନେବା ନିହାତି ଆବଶ୍ୟକ। କୌଣସି ପଦକ୍ଷେପ ସେ ନେଇନାହାନ୍ତି କହିଲେ ସେଇଟା ଭୁଲ ହେବ, କିଛି ପଦକ୍ଷେପ ସେ ନେଇଛନ୍ତି, କିନ୍ତୁ କେଉଁଠି ନା କେଉଁଠି ତ ଲାକୁନା ରହୁଛି, ଯାହାଫଳରେ କି ରାସିଓ 2 ବଢ଼ି ଚାଲିଛି। ବନ ବିଭାଗ ହାତୀ ସଂରକ୍ଷଣ ପାଇଁ ଯାହା ଯାହା ସରକାର ସ୍କିମ୍ କରିଛନ୍ତି, କୌଣସି ସ୍କିମ୍ ଠିକ୍ ଭାବେ କାର୍ଯ୍ୟକାରୀ କରିପାରୁନାହାନ୍ତି। ଆଉ ହାତୀମାନେ ଜଙ୍ଗଲରେ ଖାଇବାକୁ ପାଉନାହାନ୍ତି, ଯାହାଫଳରେ ଜନପଦ ମୁହାଁ ହେଉଛନ୍ତି। ଆଉ ବନ ବିଭାଗ କର୍ମଚାରୀ ଆଉ ଯେଉଁ ଶିକାରୀମାନେ ଇଏ ଗୋଟେ ଗଠବନ୍ଧନ କରିଛନ୍ତି, ଯାହାଫଳରେ ହାତୀ ଶିକାର ଢେଙ୍କାନାଳରେ ଗତ 3 ବର୍ଷ ଭିତରେ ପାଖାପାଖି ଅର୍ଦ୍ଧଶତକ ଟପିଲାଣି। ହାତୀ ଓ ମଣିଷ ଲଢ଼େଇରେ ରୋକ ଲଗାଇବା ପାଇଁ ଗତ 2 ବର୍ଷ ତଳେ ଢେଙ୍କାନାଳ ବନ ବିଭାଗ ତରଫରୁ ଐରାବତ ବସ୍ର ଆରମ୍ଭ କରାଯାଇଥିଲା। ବସ୍ ଓ ଅନ୍ୟାନ୍ୟ ସରଞ୍ଜାମ ବାବଦରେ 21 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିଲା। ଗଜ ସୁରକ୍ଷା ସ୍କ୍ୱାଡ୍ ଗଠନ କରାଯାଇଥିଲା। ଆଶା ଥିଲା ହାତୀଙ୍କୁ ସୁରକ୍ଷା ଦେବା ସହ ସେମାନଙ୍କୁ ଜନବସତି ନିକଟରୁ ଦୂରେଇ ରଖିବା, ମାତ୍ର ଏହି ଯୋଜନା ମଧ୍ୟ ବିଫଳ ହେଲା। ବସ୍ଟି ଦୀର୍ଘଦିନ ହେବ ଏବେ ଫରେଷ୍ଟ କଲୋନୀ ଭିତରେ ଖତ ଖାଉଛି। ସରକାରଙ୍କ ପକ୍ଷରୁ ହାତୀ ମୃତ୍ୟୁ ରୋକିବା ପାଇଁ ଠୋସ୍ ପଦକ୍ଷେପ ନିଆ ନଗଲେ ଦିନ ଆସିବ ପୃଥିବୀରୁ ହାତୀ ବଂଶ ଲୋପ ପାଇଯିବ। ବିଭିନ୍ନ କାରଣକୁ ନେଇକରି ଆମେ ଦେଖୁଛେ ଯେ ହାତୀ ମୃତ୍ୟୁ ଘଟଣା ଦିନକୁ ଦିନ ଢେଙ୍କାନାଳରେ ଉଦ୍ବେଗଜନକ ଭାବରେ ବଢ଼ିବାରେ ଲାଗିଛି। ଏ ଦିଗରେ ଯେତିକି ବନ ବିଭାଗର ଇଣ୍ଟେଲିଜେନ୍ସ କାମ କରିବା କଥା, ବନ ବିଭାଗର ଇଣ୍ଟେଲିଜେନ୍ସ ସମ୍ପୂର୍ଣ୍ଣ ଭାବରେ ଫେଲ୍। ଦୀର୍ଘ ଦିନ ହେବ ହାତୀ ଓ ମଣିଷ ଲଢ଼େଇରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଐରାବତ ଯୋଜନା କରାଯାଇଥିଲା। ଲକ୍ଷ୍ୟ ଥିଲା ହାତୀ ଆଉ ମଣିଷ ଭିତରେ ଥିବା ଲଢ଼େଇକୁ ରୋକାଯାଇପାରିବ, ମାତ୍ର ବନ ବିଭାଗ ଆଜି ବି ବିଫଳ ରହିଲା। ଦେଖିବାକୁ ବାକି ରହିଲା କେବେ ଢେଙ୍କାନାଳ ବନ ବିଭାଗ ଏ ପ୍ରତି ଦୃଷ୍ଟି ଦେଉଛି ଏବଂ ଜିଲ୍ଲାରେ ହାତୀ ମୃତ୍ୟୁ ଏବଂ ହାତୀ ଆକ୍ରମଣରେ ମଣିଷଙ୍କର ମୃତ୍ୟୁ ଉପରେ ରୋକ ଲାଗୁଛି। ଢେଙ୍କାନାଳରୁ କ୍ୟାମେରା ପର୍ସନ୍ ସତ୍ୟଜିତ ସାହୁଙ୍କ ସହ ବିପ୍ଲବ ରାଉଳ, ଅର୍ଗସ୍ ନ୍ୟୁଜ୍।